ନମସ୍କାର। ଆଜି ଆମେ ଡିସ୍କସନ୍ କରିବା, କେଉଁ ଖାଦ୍ୟ ଖାଇଲେ ଆମର ଇମ୍ୟୁନିଟି ପାୱାର ଲୋ ହୋଇଯାଏ। ଆପଣମାନେ ଭାବୁଥିବେ, ଖାଦ୍ୟ ତ ଅଛି ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ, କିନ୍ତୁ କେଉଁ ଖାଦ୍ୟ ଅଛି ଯେ ଇମ୍ୟୁନିଟି ପାୱାର କମେଇ ଦିଏ? ହଁ ଆଜ୍ଞା, ଯେମିତି ବହୁତ ପ୍ରକାର ଖାଦ୍ୟ ଅଛି ଆମର ଇମ୍ୟୁନି ପାୱାରକୁ ବଢ଼େଇକି ରଖିବ, ଏମିତି ବହୁତ ସାରା ଖାଦ୍ୟ ଅଛି, ତାକୁ ସେବନ କଲେ ଆମର ଇମ୍ୟୁନିଟି ପାୱାର ଲୋ ହେଇଯିବ। ତ ଆମେ ଆଜି ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଯେମିତିକି ଅତ୍ୟଧିକ ଆଲକୋହଲ ସେବନ କରିବା। ଆପଣ ଯଦି ଅତ୍ୟଧିକ ଆଲକୋହଲ ସେବନ କରୁଛନ୍ତି, ତାହେଲେ ସାବଧାନ ହେଇଯାନ୍ତୁ। ଅତ୍ୟଧିକ ଆଲକୋହଲ ସେବନ କରିବା ଦ୍ୱାରା ଆମର ଫୁସଫୁସ ବା ଲଙ୍ଗସ୍ ୱିକ୍ ହୋଇଥାଏ, ୱିକ୍ ହେଇଯାଇଥାଏ, ଯେଉଁଥିରେ ଅକ୍ସିଜେନ୍ ଏଣ୍ଟ୍ରି କରିପାରେ ନାହିଁ, ଭଲସେ ଅକ୍ସିଜେନ୍ ଏଣ୍ଟ୍ରି କରିପାରେ ନାହିଁ। ତ ଅକ୍ସିଜେନ୍ ଦେହରେ ସଫିସିଏଣ୍ଟ ମାତ୍ରାରେ ନ ରହିଲେ ଆମର ଇମ୍ୟୁନିଟି ପାୱାର କ୍ରମଶଃ କମି କମି ଯାଇଥାଏ, ଯେଉଁଥିରେ ଆମକୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇଥାଏ। ଖାଲି କରୋନା ନୁହେଁ, ଅନ୍ୟ ଇନଫେକ୍ସନ୍ ବି ହେଇଥାଏ, ହେବାର ସମ୍ଭାବନା ରହିଥାଏ। ନମ୍ବର 2ରେ ରହିଲା ଅତ୍ୟଧିକ ଲୁଣ ଖାଇଲେ। ଅତ୍ୟଧିକ ଲୁଣ ସେବନ କଲେ ବା ଜଙ୍କ ଫ୍ରୁଟ୍ ଖାଇଲେ, ତା ଦେହରେ ଅତ୍ୟଧିକ ଲୁଣ ଥାଏ, ତ ସେ ଆମ କିଡ଼ନୀ ଉପରେ କୁପ୍ରଭାବ ପକାଇଥାଏ, ଯାହାଦ୍ୱାରା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ଥାର୍ଡ଼ ନମ୍ବର ହେଲା ଅତ୍ୟଧିକ ଚିନି ଖାଇଲେ ମଧ୍ୟ ଆମର ଇମ୍ୟୁନି ପାୱାର ଲୋ ହୋଇଯାଇଥାଏ। ଫୋର୍ଥ ନମ୍ବର ହେଲା ଚିପ୍ସ। ଯେମିତିକି ବଜାରରେ ମିଳୁଥିବା ଆଳୁ ଚିପ୍ସ, ଅନ୍ୟାନ୍ୟ ଚିପ୍ସ ସବୁ ଅଛି, ତାକୁ ଖାଇଲେ ମଧ୍ୟ ଆମ ଇମ୍ୟୁନି ପାୱାର ଲୋ ହୋଇଯାଇଥାଏ। କାରଣ ଚିପ୍ସକୁ ଅଧିକ ଦିନ ରଖିବା ପାଇଁ ତା ଦେହରେ କେମିକାଲ ପ୍ରିଜରଭେଟିଭ୍ ୟୁଜ୍ କରାହୁଏ, ଯେଉଁ ପ୍ରିଜରଭେଟିଭ୍ ଆମ ଦେହକୁ ଗଲେ ଆମ ଇମ୍ୟୁନି ପାୱାରକୁ ଲୋ କରିଥାଏ। ଆଉ ଗୋଟେ ହେଉଛି ସୋଡ଼ା। ଆମେ ସୋଡ଼ା ପିଇଲେ ମଧ୍ୟ ଇମ୍ୟୁନି ପାୱାର ଲୋ ହୋଇଥାଏ। ଦେଖିଲେ ତ, କେଉଁ କେଉଁ ଖାଦ୍ୟ ଖାଇଲେ, ସେବନ କଲେ ଆମର ଇମ୍ୟୁନି ପାୱାର ଲୋ ହୋଇଥାଏ। ତ ଏହି ଖାଦ୍ୟମାନଙ୍କୁ ଆଭଏଡ଼ କରନ୍ତୁ ବା ସନ୍ତୁଳିତ ରଖନ୍ତୁ, ସୁସ୍ଥ ରହିବେ ଏବଂ ଆପଣଙ୍କ ଇମ୍ୟୁନି ପାୱାର ମଧ୍ୟ ବଜାୟ ରହିବ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।